ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଦେଖନ୍ତୁ, ଆଜି କ'ଣ ରୋଷେଇ ହେଉଛି। ମୁଁ 2 ଦିନ ହେଲା ଆଉ ଭିଡ଼ିଓ ପକାଇ ପାରିନଥିଲି। ବର୍ଷା ହେଲାଣି, ଦିୱାଲୀ ସେଲିବ୍ରେସନ୍ରେ ବହୁତ ବ୍ୟସ୍ତରେ, ବହୁତ କାମ ଥିଲା। ଆଉ ଆଜି କ'ଣ ଦେଖନ୍ତୁ କରୁଛି। ଭେଣ୍ଡି କାଟୁଛି, ଦହି ଭେଣ୍ଡି ବନେଇବି ଆଉ ଶାଗର କେମିତି ଗୋଟେ ରେସିପି କରିବି। ସବୁ ପରିବା ପକାଇକି, ଫୁଲକୋବି, ଖମ୍ବା ଆଳୁ, ସାରୁ, କଖାରୁ, ବାଇଗଣ, କଞ୍ଚା କଦଳୀ ସବୁ ପଡ଼ିକି ଗୋଟେ ରେସିପି ହେବ ଆଉ ବୁଟ ଡାଲି। ଦେଖନ୍ତୁ ଆଗକୁ। ଭିଡ଼ିଓଟି ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ବସିଲା। ମୁଁ ବହୁତ କଷ୍ଟ ଏଗୁଡ଼ା ମୋ ଏଡ଼ିଟ୍ କରିବାକୁ ପଡ଼ୁଛି। ମୋତେ ଜମା ଟୋଟାଲ୍ ଟାଇମ୍ ହେଉନି। ରୋଷେଇ ସରିଲା, ତାକୁ ସବୁ କାମ ସାରିକି, ଘରର ସବୁ କାମ କରିକି କଲା ଭିତରେ ବହୁତ କଷ୍ଟ। ତାକୁ ପୁଣି ବାଛି ବାଛିକି ଏଡ଼ିଟ୍ କରିବୁ କରିବୁ, ବହୁତ ଟାଇମ୍ ନେଉଛି। ଆପଣ ଭାବୁଥିବେ ବହୁତ ସହଜ କାମ। କିଛି ସହଜ ନୁହେଁ, ବହୁତ କଷ୍ଟ। ଏ ଦେଖନ୍ତୁ, ଭେଣ୍ଡିଟାକୁ ସନ୍ତୁଳିକି ବାହାର କରିଦେଲି। ତାପରେ ଆମେ ଭୃସଙ୍ଗ ପତ୍ର ଆଉ ଦେଇକି ଛୁଙ୍କି ଦେବା। ଫୁଟଣ, ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ସବୁ ଛୁଙ୍କିକି ତାକୁ ସେଇ ଭେଣ୍ଡି ସାଙ୍ଗରେ ରଖିଦେବା। ଏଣେ ଆମର ଦହିଟାକୁ କ'ଣ କରିବା ନା, 2-3 ଚାମଚ ନେଇଯିବେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ଦହିଟାକୁ କ'ଣ କରିବା ନା, ଗ୍ରାଇଣ୍ଡରରେ ଟିକେ ଅପୋଜିଟ୍ରୁ ବୁଲେଇ ଦେବା। ଲୁଣ ଟିକେ, ଚିନି ଟିକେ, କଞ୍ଚା ଲଙ୍କା ଦୁଇଟା ସବୁ ପକାଇକି ମୁଁ ତାକୁ ବୁଲେଇ ଦେଲି। କ୍ଷୀର ଟିକେ ମିଶାଇ ଦେଇଛି। ତାକୁ ମୁଁ ବୁଲେଇ ଦେଇକି ରଖିଛି। ଏଠି ଆମେ ଖମ୍ବା ଆଳୁ ଆଳୁ ଭାଜିବା। ଭେଣ୍ଡିଟାର ଆଇଟମ୍ଟା ସାରିଦେଲି, ତାକୁ ଖାଲି ଗୋଳା ଗୋଳି କରିବି, ତାକୁ ରଖିଛି। ଦହି କରିସାରିଲେ ଦହିଟା ଟିକେ ଥଣ୍ଡା ହେବାକୁ ଛାଡ଼ିଦେଇ ତ ନା, ଥଣ୍ଡା ହେଇଯାଇଥିଲା, ତାକୁ ଆଣି ବାହାରେ ରଖିଛି। ଏ ଜିରା ଫୁଟେଇକି ସବୁ ପରିବା ଯେଉଁ ମୁଁ କହୁନଥିଲି, ଫୁଲକୋବି, ଆଳୁ, ବାଇଗଣ, ଖମ୍ବା ଆଳୁ, କଖାରୁ ଆଉ ସାରୁ, ସବୁ ପରିବା ତାକୁ ସନ୍ତୁଳି ଦେଇକି ସନ୍ତୁଳି ଦେବା। ଦେଇକି ବୁଟ ଡାଲିକି ସିଝେଇକି ମୁଁ ରଖିଛି। ତାପରେ ଏ ପରିବା ସବୁ ପକାଇବା, କଞ୍ଚା କଦଳୀ। ତାପରେ ମସଲା ଦେଲି କ'ଣ ଜାଣିଛନ୍ତି? ଧଣିଆ, ଜିରା, ଟିକେ ବେଶୀ ଜିରା ଦେବେ, ଅଳ୍ପ ଟିକେ ଧଣିଆ, ଅଦା ଟିକେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତାକୁ ଦେଇକି ମୁଁ ବାଟି ଦେଇଛି। ଏ ଦେଖନ୍ତୁ, ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଗୋଟେ ଅପୋଜିଟ୍ରୁ ଖାଲି ବୁଲେଇ ଦେବେ। ଦେଇକି ତାକୁ ସେଇ ଯେଉଁ ଦହି ମୁଁ ଭାଜିକି ରଖିଥିଲି, ଭେଣ୍ଡି ଆଉ ଭୃସଙ୍ଗ ପତ୍ର ଫୁଟେଇକି ତାକୁ ଢାଳିଦେଲି ଆଉ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଦେଇକି ବନିଗଲା ଆମର ଦହି ଭେଣ୍ଡି। ଏଠି ଦେଖନ୍ତୁ, ମସଲାଟା ହେଇସାରିଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲି କହୁନଥିଲି ବୁଟ ଡାଲି, ସେଇଟାକୁ ପକେଇଲି। ଇଏ ଗୋଟେ ଡାଲମା ଟାଇପ୍ର ନୁହେଁ, ମାନେ ତୁମେ ଆଉ ଡାଲି କରିବନି ତା ସାଙ୍ଗରେ, ସବୁ ଗୋଟେ ଭେଜ୍ର କରି ହେଇଗଲା। ବହୁତ ଟେଷ୍ଟି। ଆପଣ ପୂଜା ପର୍ବରେ ଯେଉଁଦିନ ବାର ତୀର୍ଥ କରୁଛନ୍ତି, ଶାଗ ବି ତା ଭିତରେ ଖାଇପାରିବେ। ଏମିତି କରନ୍ତୁ। ଯେଉଁମାନଙ୍କର ଇଚ୍ଛା, ନଡ଼ିଆ ବି ପକାଇ ପାରିବେ। ଆମର କେହି ନଡ଼ିଆ କେହି ମାନେ ଭଲ ପାଆନ୍ତିନି, ମୁଁ ସେଥିପାଇଁ ପକାଉନି। ଢଙ୍କେଇ ଦେଲି। ଦେଖନ୍ତୁ, ଏ ଫୁଟିଲା ପରେ ଶାଗଟାକୁ ଦେବା। ତାକୁ ମସଲାଟାକୁ ଭଲସେ ସନ୍ତୁଳିବେ, ଗନ୍ଧ ଗଲା ସେଠି ପୁରା ଯେମିତି ପାଣି ଅଂଶ ସରିଯିବ। ତାପରେ ପାଣି ଦେବେ, ଫୁଟିଲା ପରେ ଶାଗଟାକୁ ଦେବେ। ତାକୁ ଆମେ ଏମିତି ଟିକେ ଘାଣ୍ଟି ଘୁଣ୍ଟା ଦେଇକି ଢଙ୍କେଇ ଦେବା। ସିଝିଗଲା ପରେ ପୁଣି ଗୋଟେ ତାକୁ ତଡ଼କା ଦେଇଦେବା। କାହିଁ ଏଟାକୁ ମୁଁ ଛୁଙ୍କିକି କରିଛି, କିନ୍ତୁ ଆଉ ଗୋଟେ ତଡ଼କା ଦେଇଦେବା। ଦେଲେ ଟିକେ ଉପରେ ଯେଉଁ ତଡ଼କାଟା ଦେବା, ସେଇଟା ଟିକେ ବାସନାଟା ଭଲ ରହିବ, ଟେଷ୍ଟ ରହିବ। ପିଆଜ ରସୁଣ ପଡ଼ୁନି ନା, ସାଧା ରୋଷେଇ ହେଉଛି। ଆପଣ ଅରୁଆରେ ଖାଇପାରିବେ, ଉଷୁନାରେ ଖାଇପାରିବେ, ଉଷୁନା ଖାଇକି ବି ପିଆଜ ରସୁଣ ବିନାରେ ଖାଇବେ। ଏଇ ଦେଖନ୍ତୁ, ଏଇ ତଡ଼କାଟା ଦେଇଦେବା। ଦେଇଦେଇକି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ବନିଗଲା ଆମର ଏଇଟା ଭେଜ୍ କରି। ସବୁ ମିକ୍ସରେ ଭେଜ୍ ଶାଗ ପଡ଼ିଛି, ସବୁରେ ଭଲ। କୋଶଳା ଶାଗ ଆଇଟମ୍ କହିଲେ ଚଳିବ, ଭେଜ୍ ଆଇଟମ୍ କହିଲେ ସବୁ ନୋ ଅନିଅନ୍ ଗାର୍ଲିକ୍ରେ ଭଲ ଟେଷ୍ଟି ବନିଗଲା ସାଲାଡ଼ ସହିତ। ଆଉ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ। ଯଦି ଭଲ ନ ଲାଗିବେ, ମୋତେ କହିବେ। ଟ୍ରାଏ କରନ୍ତୁ। ମୁଁ ଏମିତି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଯେଉଁଦିନ ଶାଗ ଭାଜୁଛି ଭାଜୁଛି, ଆଉ ଯେଉଁଦିନ ଅଳ୍ପ ଶାଗ ଅଛି, ମୁଁ ଏଇ ଟାଇପ୍ର କରୁଛି। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ନେକ୍ସଟ ଗୋଟେ ରେସିପି ନେଇକି ଆସିବି। ରହିଲି ସେ ପର୍ଯ୍ୟନ୍ତ, bye. Like, share and subscribe କରିବେ। ରହିଲି, bye children, see you, take care.